ନମସ୍କାର ଫ୍ରେଣ୍ଡସ୍, ମୁଁ ସଂଗ୍ରାମ। ଫ୍ୟାକ୍ଟସ୍ ଇନ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କହିବି ଭାରତ ବିଷୟରେ ଏମିତି କଥା, ଯାହା ଅଧିକାଂଶ ଲୋକ ଜାଣିନାହାନ୍ତି। ଭାରତର ଏମିତି ଗୋଟେ ଦେଶ, ଯେଉଁଠି ପ୍ରତ୍ୟେକ 50 କିଲୋମିଟରରେ ଲୋକମାନଙ୍କର ଭାଷା, ଧର୍ମ ଓ ରହଣି ବଦଳିଥାଏ। 700 ଶତାବ୍ଦୀ ପୂର୍ବରୁ ହିନ୍ଦୁ ଓ ହିନ୍ଦୁସ୍ତାନ ଭଳି ଶବ୍ଦ ନଥିଲା। ଏହାର ପ୍ରଥମ ବ୍ୟବହାର ପାର୍ସୀ ଲୋକଙ୍କ ଦ୍ୱାରା କରାଗଲା। ପାର୍ସୀ ଲୋକ ସର ଉଚ୍ଚାରଣ ହ ଭଳି କରନ୍ତି। ଏଥିପାଇଁ ସିନ୍ଧୁ ନଦୀ ପାଖରେ ରହୁଥିବା ଲୋକଙ୍କୁ ହିନ୍ଦୁ ଏବଂ ଦେଶକୁ ହିନ୍ଦୁସ୍ତାନ କହୁଥିଲେ। ପ୍ରାଚୀନ ବିଜ୍ଞାନ କ୍ଷେତ୍ରରେ ଭାରତର କୌଣସି ମୁକାବିଲା ନଥିଲା। ଆଲଜେବ୍ରା, ଟ୍ରିଗୋନୋମେଟ୍ରି, କାଲକୁଲେସନର ଜନ୍ମ ଭାରତରେ ହିଁ ହେଲା। ଡେସିମାଲ ସିଷ୍ଟମ, ପାଏ ଏବଂ ଶୂନର ଆବିଷ୍କାର ଭାରତୀୟମାନେ ହିଁ କଲେ। ଆପଣମାନେ ଯେଉଁ ସାମ୍ପୁର ବ୍ୟବହାର କରନ୍ତି, ତାହାର ବି ଆବିଷ୍କାର ଭାରତରେ ହୋଇଥିଲା। ଭାରତ ହିଁ ଏମିତି ଦେଶ, ଯେଉଁଠାରେ ଚିନିର ଆବିଷ୍କାର ହେଲା। ଇଂଲିଶ କହିବା ଦେଖାଗଲେ ତାହେଲେ ଭାରତ 2 ନମ୍ବର ଆସିଥାଏ। ଭାରତର ଗର୍ବ ମିସାଇଲ ମ୍ୟାନ୍ ଏପିଜେ ଅବଦୁଲ କଲାମ 2006ରେ ଯେବେ ସୁଇଜରଲ୍ୟାଣ୍ଡ ଗଲେ, ସୁଇଜରଲ୍ୟାଣ୍ଡରେ ସେହି ଦିନକୁ ସାଇନ୍ସ ଡେ ଘୋଷଣା କଲା। ଏପିଜେ ଅବଦୁଲ କଲାମ ଭାରତର ପ୍ରଥମ ସାଟେଲାଇଟ୍ ଲଞ୍ଚ ଭେହିକିଲ୍ ଏସ୍ଏଲ୍ଭି 3କୁ ବନେଇଲେ, ଯାହାଦ୍ୱାରା 1980ରେ ରୋହିଣୀ ନାମର ସାଟେଲାଇଟ୍ ପୃଥିବୀରେ ଅର୍ବିଟରେ ସ୍ଥାପନ କରାଗଲା। ଆଜି ଭାରତ ସେହି ଦେଶମାନଙ୍କ ମଧ୍ୟରୁ ବଛାଯାଏ, ଯାହାର ସାଟେଲାଇଟ୍ ସ୍ଥାପନ କରିବାର କ୍ଷମତା ଅଟେ। କୁହାଯାଏ, ସେହି ସମୟରେ ଭାରତୀୟ କ୍ୟାବିନେଟ୍ ସାଟେଲାଇଟ୍ ପ୍ରୋଜେକ୍ଟର ମଞ୍ଜୁରୀ ଦେଇନଥିଲେ। ହେଲେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ବହୁତ ଗୁପ୍ତରେ ଏହି ପ୍ରୋଜେକ୍ଟ ପାଇଁ ଟଙ୍କାର ଯୋଗାଡ଼ କଲେ ଏବଂ ଫାଇନାଲି ଏହି ପ୍ରୋଜେକ୍ଟ ସକ୍ସେସଫୁଲ୍ ହେଲା। ବହୁତ ପ୍ରସିଦ୍ଧ Oscar winning Hollywood star bin Kingsley ଅସଲରେ ଭାରତୀୟ ଅଟନ୍ତି ଏବଂ ତାଙ୍କର ଅସଲ ନାମ କ୍ରିଷ୍ଣା ପଣ୍ଡିତ ଭାଞ୍ଜି ଅଟେ। ଭାରତର ପ୍ରଥମ ରକେଟ୍ ଏତେ ଛୋଟ ଥିଲା, ଏହାକୁ ଲଞ୍ଚ ଷ୍ଟେସନ ପର୍ଯ୍ୟନ୍ତ ଏକ ସାଇକେଲରେ ପହଞ୍ଚାଗଲା। ଭାରତରେ ଯେ କୁମ୍ଭମେଳା ହେଲା, ଯାହା ଏତେ ବଡ଼ ମେଳା ଥିଲା, ଯାହାକୁ ସ୍ପେସ୍ରୁ ବି ଦେଖାଯାଉଥିଲା। ଦୁନିଆରେ ସବୁଠୁ ଅଧିକ ପୋଷ୍ଟ ଅଫିସ୍ ଭାରତରେ ଅଛି, ଯାହାର ସଂଖ୍ୟା ଲକ୍ଷରେ ଅଟେ। ଭାରତରେ ଚାରି ଧର୍ମର ଜନ୍ମ ହେଲା, ଯାହାର ଫଲୋଅର୍ସ 25 ପ୍ରତିଶତରୁ ଅଧିକ ଅଟେ ଏବଂ ଏହି ରିଲିଜନ୍ ହେଉଛି ହିନ୍ଦୁଜିମ୍, ଜୈନଜିମ୍ ଏବଂ ଶିଖିଜିମ୍। ଦୁନିଆର ସବୁଠୁ ଅଧିକ ମସଜିଦ୍ ଭାରତରେ ମିଳିଥାଏ, ଯାହାର ସଂଖ୍ୟା 3 ଲକ୍ଷରୁ ବି ଅଧିକ ଅଟେ। ମାର୍ଶାଲ ଆର୍ଟ, ଯାହା ଚାଇନା ଏବଂ ଜାପାନରେ ଲୋକପ୍ରିୟ ଅଟେ, ତାହାର ଜନ୍ମ ଭାରତରେ ହୋଇଥିଲା ଏବଂ ଏହାପରେ ବୁଦ୍ଧିଷ୍ଟ ମିଶନାରୀ ଦ୍ୱାରା ପୁରା ଦୁନିଆରେ ପ୍ରସାରିତ ହେଲା। ଫ୍ରେଣ୍ଡସ୍, ମୋ ନୂଆ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।